ସବର ରାଜା ବିଶ୍ୱବସୁଙ୍କ ଜଗନ୍ନାଥଙ୍କ ପ୍ରତି ଅସୀମ ଭକ୍ତି ଓ ନୀଳମାଧବଙ୍କ ଉପଖ୍ୟାନ କାହାକୁ ଅଛପା ନଥିବ। ନିଜ ଭକ୍ତିରେ ବାନ୍ଧି ରଖିଥିଲେ ନୀଳମାଧବ ରୂପୀ ଶ୍ରୀଜଗନ୍ନାଥଙ୍କୁ, ଠିକ୍ ସେହିଭଳି ଆଉ ଜଣେ ବିଶ୍ୱବାସୁ ଶବରଙ୍କୁ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଲିମାମେଡ଼ା ଗାଁରେ। ସେ ଯୁଗରେ ଶବର ରାଜା ବିଶ୍ୱବାସୁ ନିଜର ସୀମାହୀନ ଭକ୍ତିରେ ନୀଳମାଧବଙ୍କୁ ବାନ୍ଧି ରଖିଥିଲେ। ଏ ଯୁଗରେ ଆଉ ଜଣେ ଶବର ଜଗା ପ୍ରେମରେ ବାନ୍ଧି ହୋଇ ପ୍ରଭୁ ପତିତ ପାବନଙ୍କ ମୂର୍ତ୍ତି ପ୍ରସ୍ତୁତ କରି ଅନ୍ୟଙ୍କୁ ଦେଇ ପରମ ତୃପ୍ତି ଓ ଆତ୍ମସନ୍ତୋଷ ଲାଭ କରୁଥିବା କହିଛନ୍ତି। ଆଉ ମୋର ଜୀବନରେ ଆଉ କୌଣସି ବୃତ୍ତିକୁ ଛାଡ଼ିଦେଲେ ଇଏ ହେଉଛି ମୋର ଜୀବନ। ଇଏ ପ୍ରତି ଦିବସ ରାତ୍ର ସର୍ବଦା ଆଙ୍କ ହିଁ ସେବାରେ ହିଁ ମୁଁ ଲାଗି ରହିଥାଏ। ପାଖାପାଖି 7-8 ବର୍ଷ ହେଲାଣି ମୁଁ ଏ କାର୍ଯ୍ୟକ୍ରମରେ ବିଲିପ୍ତ ଅଛି। ପ୍ରକୃତରେ ମୋ ଜୀବନରେ ଥରେ ସଙ୍କଟ ଆସିଥିଲେ, ମୁଁ ମରିଯିବାର ଥିଲା, କିନ୍ତୁ ମୁଁ ଚାହୁଁଥିଲି କି ପ୍ରକୃତରେ ମୁଁ ସକାଳ ସୂର୍ଯ୍ୟ ଦେଖିପାରିବି ନାହିଁ, କିନ୍ତୁ ମୋର ରାତିରେ ଯେତେବେଳେ ଟିକେ ମୋତେ ସେନ୍ସ ଆସିଲା, ମୋର ସେନ୍ସ ଆସିବା ପରେ ପରେ ମୁଁ କହିଲି ସକାଳ ପାଇଲି ରଥଯାତ୍ରା, ମୁଁ ଭୋଗ ଉପବାସରେ ମୁଁ ରଥ ଟାଣିଲି। କିନ୍ତୁ ସେଦିନ ଠାରୁ ଭଗବାନଙ୍କର ବିଷୟରେ ମୋର ଅଗାଢ ଭକ୍ତି ଆସିଗଲା। ବାପା ଏବକୁ 7-8 ବର୍ଷ ହେଲାଣି ତିଆରି କରିବାରେ ଲାଗିଛନ୍ତି। ଆଉ ପତିତପାନ ମୂର୍ତ୍ତି ଯେହେତୁ ବାବା ତିଆରି କରୁଛନ୍ତି ତ ମୁଁ ସ୍କୁଲ କଲେଜରେ ପଢ଼େ, ଆସେ ବାବାଙ୍କୁ ଦେଖେ, ତ ମୋତେ ବି ଇଚ୍ଛା ଲାଗେ ସେ ଯେଉଁଠି ସାହାଯ୍ୟ କରିବାରେ। ତ କିଛି ସାମାନ ଯଦି ଦରକାର ପଡ଼େ ତ ଯାଇକି ମାର୍କେଟରୁ ଧରିକି ଆସେ ବାବାଙ୍କ ପାଇଁ। ତ ଏଇଟା ତିଆରି ହୋଇଥାଏ ସୋଲ ଆଉ କାଗଜରେ, ତ ସେଥିରେ ବେଳେବେଳେ ମୁଁ ସାହାଯ୍ୟ କରେ। ନା, ତାଙ୍କର ଦିଲୀପ କୁମାର ଶବର ବୃତ୍ତିରେ ଜଣେ ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ହେଲେ ନିଶା ତାଙ୍କର ପତିତ ପାବନଙ୍କ ମୂର୍ତ୍ତି ଗଢ଼ିବା। ଦୀର୍ଘ 7 ବର୍ଷ ଧରି ସେ ଏଭଳି ମୂର୍ତ୍ତି ଗଢ଼ୁଥିବା କହିଛନ୍ତି ଦିଲୀପ। ତାଙ୍କ ହାତରେ କି ଯାଦୁ ଅଛି ଯେ କିଏ ଜାଣେ, କେବଳ ଜରି, କାଗଜ, ପ୍ଲାଷ୍ଟିକ, ସୋଲ ଓ ଅଠା ବ୍ୟବହାର କରି ଏଭଳି ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ିପାରୁଛନ୍ତି। ଯିଏ କେହି ଏହିସବୁ ଦେଖିବ ଘଡ଼ିଏ ଚକା ଆଖିରେ ଆଖି ମିଶାଇ ଅଟକିଯିବ। ଆଜି ଯାଏ ସେ ପ୍ରାୟ 1000ରୁ ଉର୍ଦ୍ଧ ଏଭଳି ପତିତ ପାବନ ମୂର୍ତ୍ତି ଗଢ଼ି ଶ୍ରଦ୍ଧାଳୁଙ୍କୁ ଦେଇଛନ୍ତି, ହେଲେ କାହାଠୁ ଟଙ୍କାଟିଏ ବି ନେଇନାହାନ୍ତି ଦିଲ୍ଲୀପ। ଓଡ଼ିଶାର କୋଣ ଅନୁକୋଣରୁ ମୂର୍ତ୍ତି ନେବା ପାଇଁ ତାଙ୍କ ପାଖକୁ ଶ୍ରଦ୍ଧାରେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ। ଗାଁର ଦିଲ୍ଲୀପ ଶବର ହେଉଛନ୍ତି ସେ ଜଣେ ଶିକ୍ଷକ, କିନ୍ତୁ ତାଙ୍କ ହାତରେ ଭଗବାନଙ୍କର ଆଶୀର୍ବାଦ ରହିବାରୁ ସେ ଏଇଭଳିଆ ଜଗନ୍ନାଥ ମୂର୍ତ୍ତି କରୁଛନ୍ତି ଯେ ଆଜକୁ ପ୍ରାୟ 10-12 ବର୍ଷ ହେଲାଣି ଆମେ ଦେଖି ଆସୁଛୁ। ସେ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଦିନ ଦିନ ତାଙ୍କର କଳା ବଢ଼ି ବଢ଼ି ଯାଉଛି, ଆଉ ଲୋକମାନେ ମଧ୍ୟ ବହୁତ ପ୍ରଶଂସା କରୁଛନ୍ତି, ଆମେମାନେ ମଧ୍ୟ ବହୁତ ପ୍ରଶଂସା କରୁଛୁ। ଦିଲ୍ଲୀପ ଶବର ଜଣେ ମାଷ୍ଟର ହୋଇ ଅବସର ସମୟରେ ସେ ବହୁତ ଗୁଡ଼େ ଜଗନ୍ନାଥ ମୂର୍ତ୍ତି ତିଆରି କରନ୍ତି, ଖାଲି କାଗଜ, ଅଠା ଆଉ ସୋଲ ସାହାଯ୍ୟରେ। ବହୁତ ଲୋକ ତାଙ୍କଠୁ ବି ଜଗନ୍ନାଥ ମୂର୍ତ୍ତି ନେଇଛନ୍ତି, କାହାଠୁ ଦିନେ ଟଙ୍କାଟେ ବି ନିଅନ୍ତି ନାହିଁ, ସମସ୍ତଙ୍କୁ ଖୁସିରେ ସେ ଜଗନ୍ନାଥ ଦିଅନ୍ତି। ନା ସେ ଜାଣନ୍ତି ମନ୍ତ୍ର, ନା ପୂଜାପାଠ, ବିଶ୍ୱବାସୁ ଶବର ଭଳି ଖାଲି ଅଛି ଅଚଳାଚଳ ଭକ୍ତି ଓ ବିଶ୍ୱାସ। ତାଙ୍କ ଚିତ୍ରକଳା ଓ ଜଗନ୍ନାଥଙ୍କ ପ୍ରତି ଅସୀମ ଭକ୍ତି ଓ ବିଶ୍ୱାସକୁ ନେଇ ଗାଁ ଲୋକ ବି ବେଶ ଉତ୍ସାହିତ। ଶେଷରେ ଏତିକି କୁହାଯାଇପାରେ, ଭାବଗ୍ରାହୀଙ୍କୁ ପାଇବା ପାଇଁ ହେଲେ ଲୋଡ଼ା କେବଳ ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସ, ଯାହା ସମ୍ଭବ ହୋଇଛି ଏ ଯୁଗର ବିଶ୍ୱବାସୁ ଦିଲୀପ ଶବରଙ୍କ କ୍ଷେତ୍ରରେ। ରାୟଗଡ଼ା ଗୁଣପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।